Happy to birthday. Happy birthday to you. आगे order it. Happy birthday to you. Start it. Oh, sorry. Yeah. सॉरी बोल लीजिए ଅଧିକ ତ ଆମେ କର हटिया ହଁ ମୁଁ ଗୋଟେ ପଇସା ମୁଁ ଫେର କଲେ खुसरा कहुन बोल स्टाइल अब बिना बोली काट बुढ़ा ହେଇଗଲାଣି ତ କର पटाड़ी करना ଏତେ ଡିଷ୍ଟର୍ବ ଗଳି ପଡୁଛି ଖସି ଗଲା ମୋ ଚୁପଟା फसी गला दाढ़ी लगी छाड़ी हो ना छाड़ी ଆଜି ଆଜି ଗୁଡିର ଜନ୍ମଦିନ ବି ହେଇଗଲା କାତରେ ସେଲିବ୍ରେସନ ତାକୁ ତମେ କିଏ ଦେଇଛନ୍ତି ଯାହାର ବଟେ ଆମ ହାତରୁ ଖାଇବା ପାଇଁ ଦଶ ନା ମାଇଲା ଆମ ହାତରୁ ଖାଇବା ଦଶ ନା ମାଇଲା ମାନେ କିଏ ଆସିବ ଏବେ ହେଇଯା ଏ ଫଟୋ ଗୋଟେ ଉଠ କି ତାଙ୍କର ହଉନାହିଁ ଭିଡ଼ିଓ उड़े बाहर बाहर ले होता लगे रेड वीडियो वीडियो देखो तार उठे तो सीजन दे आसी कितने तो बटर पूरे ये मोटा तो बैग है खाई सारिकी देखेले नजरटा पड़े नहीं देखा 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 रहता रहता तुम नहीं है ना कोई Happy birthday to you. Happy birthday to you. Happy birthday Sonu. ସମସ୍ତେ ଶୋଇ ପଡ଼ିଥିଲେ ବୁନୁ ତୁ କରିନେ ତ ହାପି ବର୍ଥଡେ ହାପି ବର୍ଥଡେ ସୋନୁ ହାତ ହେଇଯିବ ତୋ ରସନ ହେଇଯିବ ମୁଁ ଦଉଛି ତୁ ଖୋଇ It's called happy birthday. तू बसी पड़े दादा आसबे तळे बस पड़े दादा आसबे तू ले पड़नु आ हरी टिका आ उठी के हरी
ଧରି ପକା ଯେ ଗଲୁ ଉଡ଼ି ଯା ଉଠି ଯା ନଙ୍ଗି ଗାଣ୍ଡି ନଙ୍ଗୁ ହେଇଯାଇଛି ନଙ୍ଗୁ ଫଙ୍ଗୁ ତୁ ଛିଣ୍ଡେଇ ଦେଇଦେଲା ନା କଣ ତୁ ବସି ବୋଲୁ ଚକାମୁଳି ପକେଇକି ଭାଜ ନିଅ ଏ ଗିଫ୍ଟ ଗୋଟେ କଣ ହେଇଛି ରେ ଫଟୋ ବି ଦିଏ ଭାଜନ ଦନ କରିଦେ ହେ ଖେତରା ମତରା କରିଦେଲା ଶଶୁ ଗୁନୁ ଖାଉ ଇରେ ଗୁନୁ ଏ ନେ କଣ ଖାଇ ଚକୋଲେଟ ଟା ବା ତ ମଞ୍ଜି ଅଛି ଢୁକି ହେଇଯିବ ଓହୋ ଚକୋଲେଟ ଚେରି ନା ଗିଫ୍ଟ ମୋର କଣ ଜାଣିଲ ନା ଏ ମୁଟେ ଗୋଟେ କପଡ଼ା ନଉନ ପଛିର ହାତଟା ଦୁ ଖଣ୍ଡେ ନେ ଭାଜ ଖଣ୍ଡେ ନିଅ ଏଇଠି ଖାଇଛି ଦାଦା ଆସୁଛି ନା ନା ଭେଜ ନିୟମର ଭେଜ କହିକି ଆଣିଲୁ ମୋ ବୋପାଲୋ ବାପା ନିଅ ବୁଳାବୁଳି କରୁନି ନା ଦେখ ମୁଁ ତାକୁ ଲିଭେଇ ଦେଲି ଧାନ ପଡୁଛି ଗୋଡ଼ କହିଲେ वाओ दीदीटा सुनता बुड़ी ଓଲା नाइस ସୁନ୍ଦର ବୁଢ଼ୀ ଇଏ କହୁଥିଲା ଏତେ ବେକାରେ ବୋତଲୁନି କ'ଣ ଆଗ ପପୁ ବୋତଲ ଆଣିଥାନ୍ତା ଏ ବେକାରେ ଜିନିଷ ବେକାରିଆ ଜିନିଷ ତା କଣ ସିଷ୍ଟମ ବୁଝେଇ ଦିଅ ଆଉ ଗୋଟେ ଲେୟାର ସେଥିରେ ରଖିକି ନବ ଏକ୍ସଟ୍ରା ଜିନିଷ ମାନେ ପାଉଡର ଫାଉଡର କି ଗ୍ଲୁକୋଜ ପାଣି କରିବ ସେକ୍ କରିବ कॉपर पिया कॉपर पीबर सेंदी पीबर सिपर अछि एमएल अछि केते एमएल याने पानी के जे 5 खंड पुछे